ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଶାର ଏକ ସୁନ୍ଦର ପର୍ବ ମାଣବସା ବିଷୟରେ। ମାଣବସା ମାର୍ଗଶିର ମାସ ପ୍ରତିପାଳି ଗୁରୁବାରରେ ପାଳନ କରାଯାଏ। ମାଣବସା ଅର୍ଥାତ୍ ମାଣର ଅର୍ଥ ହେଉଛି ଧାନ ମାପିବା ଏକ ପାତ୍ର। ମାଣବସା ଗୁରୁବାର ଦିନ ଲୋକମାନେ ଧାନର ମାଣକୁ ପବିତ୍ର କରି ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିଥାନ୍ତି। ଏହା ଘରକୁ ସମୃଦ୍ଧି, ଶାନ୍ତି ଏବଂ ଧନଧାନ୍ୟ ଆଣେ ବୋଲି ବିଶ୍ୱାସ ରହିଛି। ଯେଉଁ ଘର ସୁଚିତ୍ର, ପରିଚ୍ଛନ୍ନ ଓ ନିର୍ମଳ ଥାଏ, ମା ଲକ୍ଷ୍ମୀ ସେଇଠାରେ ହିଁ ବାସ କରନ୍ତି। ମା ଲକ୍ଷ୍ମୀ ଆଉ ଶ୍ରୀୟା ଚଣ୍ଡାଳୁଣୀଙ୍କ ଗପ ତ ଆପଣମାନେ ସମସ୍ତେ ଶୁଣିଥିବେ। ପୁରାଣରେ ବର୍ଣ୍ଣିତ ଅଛି ଯେ ମା ଲକ୍ଷ୍ମୀ ଧନୀ କିମ୍ବା ଗରିବ ନୁହେଁ, ଯେଉଁ ଘର ନିର୍ମଳ, ସୁଚିତ୍ରିତ ଓ ଯାହାର ମନ ପବିତ୍ର ହୋଇଥାଏ, ମହାଲକ୍ଷ୍ମୀ ସେଇଠି ହିଁ ବାସ କରନ୍ତି। ଏହା ସହିତ ନିଜ ଘରର ପ୍ରତ୍ୟେକ ଝିଅ, ମା, ଭଉଣୀ ଏବଂ ବୋହୂମାନଙ୍କୁ ସମ୍ମାନ, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଲେ ହିଁ ମହାଲକ୍ଷ୍ମୀଙ୍କର କୃପା ଲାଭ ହୁଏ। ଯେହେତୁ ଏଇଟା ମାର୍ଗଶିର ମାସର ତୃତୀୟ ଗୁରୁବାର ଥିଲା, ମୋ ଶାଶୁ ଘରେ ଚିତଉ ପିଠା, ଚକୁଳି ପିଠା ଆଉ ପୁଳି ମା ଲକ୍ଷ୍ମୀଙ୍କୁ ଭୋଗ କରାଗଲା। ଯେହେତୁ ଧାନ ଅମଳର ସମୟ ହେଲାଣି, ମା ଅନ୍ନଦାତ୍ରୀଙ୍କୁ ନୂଆ ଧାନର ଚାଉଳରେ କ୍ଷୀରି ହେଇକି ଭୋଗ ଲାଗି ହୁଏ। ମାଣବସାର ସବୁଠାରୁ ସୁନ୍ଦର ଦୃଶ୍ୟ କ'ଣ ଜାଣିଛନ୍ତି? ମାଟି କାନ୍ଥରେ ସେଇ ଧଳା ରଙ୍ଗର ଯେଉଁ ଝୋଟି ଚିତା ଅଙ୍କା ଯାଇଥାଏ, ମୋତେ ବହୁତ ଭଲ ଲାଗେ। ଆଜି ଶୁଭ ଦିନରେ ମୋ ଦିନଟି ଏମିତି କଟିଥିଲା।